ଅଲୋଡ଼ା ହୋଇଛି ଶିଶୁ କନ୍ୟା। ଜନ୍ମର କିଛି ସମୟ ପରେ ଖତଗଦାରେ ଫିଙ୍ଗିଦେଲା ଜନ୍ମ କଲା ମା ଓ ପରିବାର। ଏଭଳି ନିର୍ଦ୍ଦୟୀ କଠୋର ହୃଦୟ ମମତା ବିହୀନ ମା ବାପା ଓ ପରିବାର କିଏ ଆଉ କେଉଁ ପରିସ୍ଥିତିରେ ଏଭଳି ଅମାନସିକତା କାଣ୍ଡ କରିଛି ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅନ୍ତର୍ଗତ ରଣମାଳ ପଞ୍ଚାୟତ ଭୁର୍ସିଗୁଡ଼ା ଗାର ଗୋଟିଏ ଖତଗଦାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ ଗତ ରାତିରେ ଗାର କିଛି ଯୁବକ ରାସ୍ତାରେ ବୁଲିବା ପାଇଁ ଆସିଥିଲେ। ସେହି ସମୟରେ ପାଖରେ ଥିବା ଏକ ଖତଗଦାରୁ ଏକ ଛୁଆର ବିକଳ କାନ୍ଦଣା ଶୁଣିବାକୁ ମିଳିଥିଲା। କଣ ହୋଇଛି ବୋଲି ଯୁବକମାନେ ମୋବାଇଲ ଟର୍ଚ୍ଚ ମାରି ଯାହା ଦେଖିଲେ ସେହି ଦୃଶ୍ୟ ହୃଦୟ ଥରାଇ ଦେଇଥିଲା। ଏକ ନବଜନ୍ମିତ ଶିଶୁ କନ୍ୟା ଖତଗଦାରେ ଅସୁରକ୍ଷିତ ଭାବେ ପଡ଼ି ରହି ମରଣ ସହ ଗତି କରୁଥିଲା। ତୁରନ୍ତ ଗାର ଆଶା, ଅଙ୍ଗନବାଡି, ସ୍ଥାନୀୟ ପୋଲିସ, ସାମ୍ବାଦିକ, ସ୍ୱେଚ୍ଛାସେବୀଙ୍କୁ ଖବର ଦିଆଯାଇଥିଲା। ପରେ ଶିଶୁ କନ୍ୟାଙ୍କୁ ଉଦ୍ଧାର କରି ଏକ 108 ଆମ୍ବୁଲାନ୍ସ ଯୋଗେ ରଣମାଲ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ବର୍ତ୍ତମାନ 1200 ଗ୍ରାମ ଥିବା ଶିଶୁ କନ୍ୟାର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି ବୋଲି ଜଣାପଡ଼ିଛି। ଶିଶୁ କନ୍ୟାଙ୍କୁ ଜିଲ୍ଲା ସିଡବ୍ଲ୍ୟୁସି ଓ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟକୁ ଅବଗତ କରାଯାଇଛି। ଅନ୍ୟ ପକ୍ଷରେ ଏହା ଅବୈଧ ସମ୍ପର୍କ ନା ଶିଶୁ କନ୍ୟା ପାଇଁ ଆଲୋଡ଼ା ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଡମ୍ବରୁ ଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍। नमस्कार। गत राति प्राय 9:20 ना 9:25 खबर यहाँ मत भुर्सिगुड़ा कल आसला कि जन नवजात शिशु कन्या को कहीं रास्ता कड़े फिंगी देती। मुझे गली से देखला जना पड़ा शिशुटी टे असुस्थ अच्छी। सागे सागे निज कार रमाल गोष्ठी केन्द्र को आनी। रमाल गोष्ठी को रेफर करागला भवानीपाटना हस्पिटाल। छुआ सहित समस्त आम आसलु। गाँव आशा, अंगनवाड़ी आउ जड़े महिला से बहुत सेवा शुश्रूषा कले। भवानीपाटना हस्पिटाल एडमिट कराइला। दिन बेला डॉक्टर जो आसिक चेकअप कले। छुआटर ओजन 1200 ग्राम अच्छी। देह बहुत असुस्थ। ट्रिटमेंट चली। भगवान को भरोसा, भगवान जदि करेंगे छुआटी बंचब। आम शिशु समन्वय ऑफिस सहित जोगाजोग करी छुआटी को हैंडओवर कलु। आमो चैनल को लाइक एवं शेयर करंतु। ग्रामीण एक्सप्रेस लाइव गाँव रे हेउ बा सहर रे सर्वदा आपणक साथी रे